ହଇଲ ଛତରି କ'ଣ ବନଉଛୁ କି? ମାଉସୀ ମୋ ନା ଛତରି ନୁହେଁ ଚତୁରୀ। ହଁ ସେ ଛତରି ହଉ କି ହଗୁରି ହଉ କି ମାଣ୍ଡୁରି ହଉ କି କୁଟୁରି ହଉ ସେଇ ତ ଗୋଟେ ନା ଆଉ। କ'ଣ ମୂଳା ରାଇ ବନଉଛୁ କି? ହଁ ପରା ମାଉସୀ, ବୋଉ ଯାଇଥିଲେ ପଦରକୁ, ଆସିଲା ବେଳକୁ ମୂଳା ଶାଗ ନେଇକି ଆସିଥିଲେ। ମୋତେ କହିଲେ ନେ ରାଇ ବନେଇ ଦେବୁ, ସେଥିପାଇଁ ପରା ବନଉଛି। ହଁ ବନା ବନା ବନା, ବନେଇ ସାରିଲେ ମୋତେ ଟିକେ ଦବୁଟି, ମୁଁ ପଖାଳ ସହିତ ଖାଇବି, ବହୁତ ମଜା ଲାଗିବ ପରା। ଆଉ ମଉସା ବି ସେପଟ ଜଗିଛି, ତୋଠୁ ଟିକେ କ'ଣ ନେଲେ ସେ ଖାଇବେ, ମେଡ଼ିସିନ ଟିକେ ଖାଇବେ। ହଁ ଯେ ମାଉସୀ, ତମେ ଚିନ୍ତା କରନ, ଖାଲି ଟିକେ ବସ, ମୋର ହେଇଗଲା ତ ଆଉ। ହେଇଠି ଫଟାଫଟ ହେଇଗଲାଣି, ମୁଁ ଝଟାଝଟ ତମକୁ ଗୋଟେ ତାଟିଆରେ ଦେଇ ଦେଉଛି, ତମେ ଯାଇକିରି ଘରେ ଫଟାଫଟ ଖାଇଦେବ ପଖାଳ ସହିତ ଆଉ। ହଁ ହେଲା ଛତରି, ମାଉସୀ ମୋ ନା ଛତରି ନୁହେଁ ଚତୁରୀ। ହଁ ସାଙ୍ଗମାନେ ଛତରିର ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ।